ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ପ୍ରଭୁ ବଳଦେବଜୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ଅଦା ଓ ଲେମ୍ବୁ ଚାହା, ଯାହା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ। ତେବେ ଚାଲନ୍ତୁ ଦେଖିବା ଆଜିକାର ଏ ନୂଆ ଟପିକ୍। ଶୀତ ଋତୁ ରାତିରେ ଶୋଇବା ପୂର୍ବରୁ ଅଦା ଓ ଲେମ୍ବୁ ଚାହା ପିଇବାର ଚମତ୍କାର। ଆମ ଭାରତୀୟମାନେ ପ୍ରତିଦିନ ସକାଳେ ବିଛଣାରୁ ଉଠିବା ମାତ୍ରକେ ଚାହା ପିଇବାକୁ ଇଚ୍ଛା ରଖିଥାଉ, କାରଣ ଏହା ଆମ ମନକୁ ସତେଜ ରଖିବା ସହ ମସ୍ତିଷ୍କକୁ ଜାଗ୍ରତ କରିଥାଏ। କିନ୍ତୁ ଆୟୁର୍ବେଦ ଅନୁସାରେ ଶୀତ ଋତୁରେ ବିଶେଷ ଭାବେ ରାତିରେ ଶୋଇବା ପୂର୍ବରୁ ଆମେ ଯଦି ଅଦା ଓ ଲେମ୍ବୁର ଚାହା ପିଇବା, ଏହା ଆମ ପାଇଁ ଖୁବ୍ ଭଲ ଅଟେ। ଅଦା ଓ ଲେମ୍ବୁର ଚାହା ସ୍ୱାଦ ବଢ଼ାଇବା ସହିତ ଶରୀର ପାଇଁ ମଧ୍ୟ ଖୁବ୍ ହିତକର। ଅଦା ଓ ଲେମ୍ବୁର ଚାହା ପିଇବାର ଲାଭ। ଶୀତ ଋତୁରେ ଏପରି କିଛି ସମସ୍ୟା ରହିଥାଏ, ଯେମିତିକି ମୁଣ୍ଡ ବୁଲାଇବା ଓ ବାନ୍ତି ଲାଗିବା। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଏହି ଋତୁରେ କମ୍ ମାତ୍ରାରେ ପାଣି ପିଇବା ଦ୍ୱାରା ଏହିସବୁ ସମସ୍ୟା ଦେଖା ଦେଇଥାଏ। ସେଥିପାଇଁ ସବୁଦିନ ରାତିରେ ଯଦି ଲେମ୍ବୁ ଓ ଅଦାର ପ୍ରସ୍ତୁତ ଚାହା ପିଇବା, ତାହାଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇ ବାନ୍ତି ଓ ମୁଣ୍ଡ ବୁଲାଇବାରୁ ଆରାମ ମିଳିଥାଏ। ଭୁଲ ଖାଦ୍ୟପେୟ ଦ୍ୱାରା ଓଜନ ବଢ଼ିବା ସମସ୍ୟା ଦେଖା ଦେଇଥାଏ। ଏଥିପାଇଁ ପ୍ରାୟ ଅଧିକାଂଶ ଲୋକ ଡାଇଟିଂ ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖା ଯାଇଥାଏ। ତେଣୁ ଶୀତ ଋତୁରେ ଏହି ଓଜନ ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଲେମ୍ବୁ ଓ ଅଦାର ଚାହା ପ୍ରସ୍ତୁତ କରି ଉଷୁମ ଉଷୁମ ପିଇବା ଦ୍ୱାରା ପେଟରୁ କିଛି ମାତ୍ରାରେ ଚର୍ବି କମିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଏକ୍ସଟ୍ରା କ୍ୟାଲୋରି ମଧ୍ୟ ବର୍ନ ହୋଇଥାଏ। ଶରୀରର ପ୍ରତିରୋଧ କ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଅଦା ଲେମ୍ବୁ ଚାହା ଶୀତ ଋତୁରେ ଆମେ ପ୍ରାୟତଃ ଅଧିକାଂଶ ସମୟରେ ବିଭିନ୍ନ ଥଣ୍ଡା ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇଥାଉ। ତେଣୁ ରାତି ସମୟରେ ଶୋଇବା ପୂର୍ବରୁ ଅଦା ଓ ଲେମ୍ବୁର ଚାହା ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଶୀତ ଋତୁ ବ୍ୟତୀତ ଅନ୍ୟ ଋତୁରେ ମଧ୍ୟ ଅଦା ଲେମ୍ବୁ ସେବନ କରିହେବ, କାରଣ ଏହା ଆପଣଙ୍କ ହୃଦପିଣ୍ଡ ପାଇଁ ଖୁବ୍ ଭଲ। ଏହାକୁ ନିୟମିତ ରାତିରେ ସେବନ କଲେ ଲେମ୍ବୁରେ ଥିବା ଭିଟାମିନ୍ ସି ଦ୍ୱାରା ଧମନୀ ଗୁଡ଼ିକର ରକ୍ତ ଉଚିତ ମାତ୍ରାରେ ପ୍ରବାହିତ ହୋଇଥାଏ। ଏହି ଚାହା ହୃଦୟ ରୋଗ ସମସ୍ୟାକୁ ଦୂର କରିପାରେ, କାରଣ ଅଦାରେ ଥିବା ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରକ୍ତଚାପକୁ ନିୟନ୍ତ୍ରଣ କରି ରକ୍ତ ପ୍ରବାହ ଠିକ୍ ଭାବରେ କରିଥାଏ। ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ ଅଦା ଲେମ୍ବୁ ଚାହା ସବୁଦିନେ ପିଇବା ଆବଶ୍ୟକ, କାରଣ ଏହା ଆମ ମସ୍ତିଷ୍କକୁ ସନ୍ତୁଳିତ ରଖିଥାଏ, ମସ୍ତିଷ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି କରିଥାଏ। ରାତିରେ ଏହାକୁ ସେବନ କରିବା ନିହାତି ଆବଶ୍ୟକ। ମିଳିଥିବା ସୂଚନା ଅନୁସାରେ ଗବେଷକମାନେ ମତ ଦେଇଛନ୍ତି ଯେ ମଧ୍ୟ ଆୟୁର୍ବର୍ଗ ବ୍ୟକ୍ତିମାନେ ଏହି ଚାହାକୁ ସେବନ କରିବା ଆବଶ୍ୟକ। ଏକ ଲେମ୍ବୁକୁ ନେଇକି ସେଥିରୁ ଅଧାର ଅଧା ଫାଳ କାଟି ନିଅନ୍ତୁ ଓ ଏକ ଅଦାର କିଛି ଭାଗକୁ ଛେଚି ସେଥିରୁ ରସ କାଢ଼ି ନିଅନ୍ତୁ। ଏହାପରେ ଏଥିରେ ଅଳ୍ପ ପରିମାଣରେ ପାଣି ମିଶାଇ ଦିଅନ୍ତୁ। ଏହାକୁ ପିଇବା ଦ୍ୱାରା ପେଟର ସମସ୍ୟା ବି ଦୂର ହୋଇଥାଏ। ଯଦି ଆପଣଙ୍କୁ ବାନ୍ତି ହେଉଥାଏ କିମ୍ବା ଆପଣଙ୍କୁ ଭଲ ଲାଗୁନଥାଏ, ତେବେ ଆପଣ ଏହାକୁ ଖାଇପାରିବେ। ଏହା ଆପଣଙ୍କ ମାଇଗ୍ରେନ୍ ଓ ମୁଣ୍ଡ ବ୍ୟଥାକୁ ମଧ୍ୟ ଦୂର କରିଥାଏ। ଆପଣଙ୍କ ସମସ୍ୟା ଅନେକ ଦିନର, ତେବେ ଏହାକୁ ଆପଣ ନିୟମିତ ପିଇବା ଦ୍ୱାରା ହିଁ ଲାଭ ପାଇପାରିବେ। ଏହି ଚାହା ଲିଭରକୁ ଠିକ୍ ଭାବରେ କାମ କରାଇଥାଏ। ଫ୍ୟାଟି ଲିଭର ସମସ୍ୟା ପାଇଁ ପ୍ରତିଦିନ ରାତିରେ ଖାଇସାରି ଏହି ଚାହାକୁ ନିୟମିତ ସେବନ କରନ୍ତୁ ଓ ସୁସ୍ଥ ରୁହନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।